ହାଇ ସାଙ୍ଗମାନେ, this is baby. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଆର୍ ବ୍ଲଗ୍ସକୁ। ମୋର ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ସ ନେଇ ଆସିଛି, ଯେଉଁଟାକି ବହୁତ ପୁରାତନ ମନ୍ଦିର, ଯେଉଁଟା 1058 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା, ଯାହାର ନାଁ ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ମୁଁ ଆଜି ଆପଣମାନଙ୍କୁ ସେ ମନ୍ଦିର ବୁଲେଇବାକୁ ନେବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ମନ୍ଦିର ଦେଖେଇବି। ହ୍ୟାଲୋ, ମୁଁ ଯାଉଛି ଆପଣଙ୍କୁ ଦେଖେଇବି ଯେଉଁ ବ୍ରହ୍ମେଶ୍ୱର ମନ୍ଦିର କହୁଥିଲି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଘରୁ ବାହାରିଲି, ଆପଣ ମୋ ସହିତ ଏମିତି ଥାଆନ୍ତୁ, ମୁଁ ଆପଣଙ୍କୁ ନେଇକିରି ସେ ମନ୍ଦିର ଦେଖେଇବି, ଯେଉଁଟାକି ବହୁତ ପୁରୁଣା କାଳିଆ ମନ୍ଦିର। ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଆ ପହଞ୍ଚିଆ ହେଇଗଲାଣି। ଏବଂ ମାନେ ଗେଟ୍ ଲେଖା ହେଇଛି ସ୍ୱାଗତ ବ୍ରହ୍ମେଶ୍ୱର ମନ୍ଦିର। ଏଇଟା ପଥରରେ ତିଆରି ହେଇଛି ଏ ଗେଟ୍ଟା, ଦେଖିପାରୁଥିବେ ଆପଣ। ନିଶ୍ଚିନ୍ତ ଏଇ ଗେଟ୍ରେ ପଶି ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଏଇ ଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ବାଟ ଯେଉଁଟାକି ଆମର ଟଙ୍କପାଣି ସାଇ ମନ୍ଦିର ରୋଡ଼ରେ ଆସିଲେ, ଆମର ସାଇ ମନ୍ଦିର ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ରୋଡ଼ରୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଦେଖିଲେ, ମୁଁ ଯାଉଛି ଠିକ୍ ଆପଣଙ୍କୁ ମନ୍ଦିରରେ ପହଞ୍ଚିଲା ପରେ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଏବଂ କାରୁକାର୍ଯ୍ୟ କେମିତି କ'ଣ ସବୁ ଦେଖେଇବି। ମନ୍ଦିର ପାଖାପାଖି। ଏଇ ଯେ ଦେଖନ୍ତୁ, ମୁଁ ଆସିକିରି ପହଞ୍ଚିଗଲି ବ୍ରହ୍ମେଶ୍ୱର ମନ୍ଦିର ପାଖାପାଖି। ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଆପଣଙ୍କୁ ଦେଖେଇବି, ବହୁତ ପୁରାତନ ଗେଟ୍ଟା କୋଉ ମନ୍ଦିର। ପଟରେ? ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଏଇ ଦେଖନ୍ତୁ, ମୁଁ ଭାବୁଛି ଏଇଠି ଲେଖା ହେଇଛି ବ୍ରହ୍ମେଶ୍ୱର ଟେମ୍ପଲ୍। ଏଇଟା ଦେଖିପାରୁଥିବେ ମନ୍ଦିର। ମୁଁ ଆପଣମାନଙ୍କୁ ଭିତରକୁ ଯାଇକିରି ଦେଖାଉଛି, ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମେଶ୍ୱର ଗେଟ୍ ପାଖରେ। ଏଇଟା ହେଉଛି ସେଇ ଗେଟ୍। ଏଇ ଗେଟ୍ରେ ପଶିକିରି ଯିବାକୁ ପଡ଼ିବ। ଏଇ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ମାନେ ସାନ। ଆମେ ଭାଇ ଭଉଣୀ 2 ଜଣ ଆସିଛୁ। ଦେଖ, ଆମେ ହେଉଛୁ 2 ଜଣ। ଦେଖିପାରୁଥିବେ, ଇଏ ମୋ ଭାଇ। ମୁଁ ଯେମିତି ଏଇ ଟିକେ ଆଗରୁ କହୁଥିଲି, ମନ୍ଦିରଟି 1058 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ଆଉ ତାଙ୍କୁ ରାଜା ଉଦ୍ୟତ କେଶରୀଙ୍କ ମାତା କୋଲାବତୀ ଏ ମନ୍ଦିରଟି ନିର୍ମାଣ କରିଥିଲେ। ଆପଣମାନେ ଦେଖିପାରୁଥିବେ ଆପଣମାନେ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ଆପଣ ଦେଖିପାରୁଥିବେ, ଏମିତି ଦେଖିପାରୁଛନ୍ତି ଆପଣ। ନିଶ୍ଚିନ୍ତ ଭାବରେ ଏଇ ପ୍ରାକୃତିକ ମନ୍ଦିରର ସୌନ୍ଦର୍ଯ୍ୟତା ପର୍ଯ୍ୟଟକମାନଙ୍କୁ ନିଶ୍ଚିନ୍ତ ଭାବରେ ଆକର୍ଷଣ କରିପାରୁଥିବ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ହେଲା। ଆପଣ ତ ନିଶ୍ଚୟ ଦେଖୁଥିବେ, ମନ୍ଦିରଟେ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମନ୍ଦିରର କାରୁକାର୍ଯ୍ୟ। ଚାଲନ୍ତୁ ଆମେ ଦେଖିବା ମନ୍ଦିରର କାରୁକାର୍ଯ୍ୟ। ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। 1058 ଖ୍ରୀଷ୍ଟାବ୍ଦର ମାନେ କାରୁକାର୍ଯ୍ୟ ବର୍ତ୍ତମାନ ଏଭଳି ବି ନାହାନ୍ତି। ସେଇଭଳି ଯେମିତି କାରୁକାର୍ଯ୍ୟ କରୁଥିବା ବଢ଼େଇମାନେ ଯେଉଁମାନେ ମନ୍ଦିର ତିଆରି କରୁଥିଲେ, ବର୍ତ୍ତମାନ ସୁଦ୍ଧା ମିଳିବେନି। ସେତେବେଳେ ଟାଇମ୍ର ବହୁତ ସୁନ୍ଦର ହେଇଛି। 1058 ଖ୍ରୀଷ୍ଟାବ୍ଦର ସଚ୍ ଏ ମିରାକଲ୍ ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ନିଖୁଣ, ନାଇଁ, କେତେ ନିଖୁଣ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ହେଇଛି। କାରୁକାର୍ଯ୍ୟ। ପ୍ରତ୍ୟେକଟି ପଥରରେ ନିଖୁଣ କାରୁକାର୍ଯ୍ୟ ଆପଣମାନେ ଦେଖିବାକୁ ପାଇବେ। କେଉଁଠି ବି ଆପଣମାନେ ପାଇବେନି। ଛୋଟଠୁ ଆରମ୍ଭ କରି ଛୋଟ ଛୋଟ ପଥରରେ ମାନେ ନିଖୁଣ କାରୁକାର୍ଯ୍ୟ। ଆପଣ ଦେଖିପାରୁଥିବେ, ଛୋଟ ଠୁ ଆରମ୍ଭ କରି ଟିକେ ଦୂରତ ଦୂରକୁ ଆସ ଦେଖେ, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ କେତେ ସୁନ୍ଦର ହେଇଛି। ପଥର ପଥରରେ କେଉଁ ଟିକେ ଗୋଟେ ଗୋଟେ ବିନ୍ଦୁଏ ବି ଆପଣମାନେ ପାଇବେନି ଯେଉଁଠିକି କାରୁକାର୍ଯ୍ୟ ନ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଭ୍ୟୁ। ଯେମିତି କହୁଥିଲି, ମନ୍ଦିରର କାରୁକାର୍ଯ୍ୟ ଆପଣ ଠିକ୍ ଭାବରେ ଦେଖିପାରୁଥିବେ। ଏଇଟା ହେଉଛି ସେଇ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର। ମୁଁ ଆପଣମାନଙ୍କୁ ବୁଲେଇବାକୁ ଆଣିଛି। ଆପଣ ମୋତେ ମାନେ ମୋତେ ତ ବହୁତ ଭଲ ଲାଗୁଛି, ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ଖାଲି ଆପଣମାନଙ୍କୁ ଏତିକି କହିବି, ଆପଣ ଆସନ୍ତୁ, ମନ୍ଦିରକୁ ଦେଖନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଠି ମାନେ ମନ୍ଦିରର ମାନେ କାରୁକାର୍ଯ୍ୟ, ତା'ର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଏତେ ଆକର୍ଷିତ କରେ ଯେ ବହୁତ ଭଲ ଲାଗେ ତାଙ୍କୁ। ଆଉ ବହୁତ ମାତ୍ରାରେ ବି ପର୍ଯ୍ୟଟକ ବି ଦର୍ଶନ କରିବାକୁ ଆସନ୍ତି। ମୁଁ ଯେମିତି କହୁଥିଲି, ଆପଣମାନଙ୍କୁ ମୁଁ ଦେଖେଇବାକୁ ବି ଚାହୁଁଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଉଚ୍ଚତା, ଆପଣମାନେ ଦେଖିପାରୁଥିବେ। ମୁଁ ତ ମାନେ ଏଇଠି ତ ଜଣାପଡ଼ୁନି, ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି ଦୂରକୁ ଯାଇ। ଏ ମନ୍ଦିରର ଉଚ୍ଚତା ହେଉଛି 62.2 ଫୁଟ। ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ। ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇ ବି ପାରିବି। ଆପଣ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ମାନେ ଏତେ ଚମତ୍କାର, ଆପଣ ବି ବହୁତ ନ ଦେଖିଲେ ଆପଣ ବିଶ୍ୱାସ କରିବେନି। ଠିକ୍ ମୋ ଭାଇ ଯେମିତି କହିଲା, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ତେଣୁ ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ ଏ ମନ୍ଦିରଟାକୁ ଦେଖିବେ, ତାପରେ କହିବେ ଯେ ସେଠି ସତରେ ଜଗନ୍ନାଥ ବି ଅଛନ୍ତି। ହଁ, ଏଇଠି ହିଁ ଜଗା ବି ଦେଖିପାରୁଥିବେ, ଆମର ଜଗତରନାଥ ଜଗନ୍ନାଥ, ସେ ବି ଅଛନ୍ତି ଏଇଠି, ପୂଜା ପାଉଛନ୍ତି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ଯେବେ ବି ଆସୁଛନ୍ତି ଭୁବନେଶ୍ୱର ଯେକୌଣସି କାମ କିମ୍ବା ଏମିତି କାମରେ ହେଉ କିମ୍ବା ଟ୍ରାଭେଲରେ ଆସୁଛନ୍ତି, ଆପଣ ନିଶ୍ଚିନ୍ତ ଆସନ୍ତୁ ବ୍ରହ୍ମେଶ୍ୱର ମନ୍ଦିର, ଯାହାକି ଆମର ସାଇ ମନ୍ଦିର ରୋଡ଼ରେ ଆସିଲେ ପଡ଼ିବ। ସେ ମଝିଆମଝି ପଡ଼ିବ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆପଣ ଆସନ୍ତୁ, ମନ୍ଦିରକୁ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ମନ୍ଦିରଟି ସିଦ୍ଧେଶ୍ୱର ନାମରେ ଚାରୋଟି ନାଟ୍ୟ ସ୍ତମ୍ଭରେ ଏଇଟା ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ମାନେ ଦୁଇଟି ଦେଖିପାରୁଥିବେ, ଆଉ ଦୁଇଟି ମୁଁ ବି ଆପଣଙ୍କୁ ଦେଖେଇବାକୁ ଚାହିଁବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ମନ୍ଦିରଟି। ବର୍ତ୍ତମାନ ଆଉ ଦୁଇଟି ସ୍ତମ୍ଭ ଦେଖିପାରୁଥିବେ ଆପଣମାନେ। ଏଇ ଦେଖିପାରୁଥିବେ, ମୋ ଭାଇ ସେ ବି ବୁଲିକିରି ମନ୍ଦିରର କାରୁକାର୍ଯ୍ୟ ଦେଖୁଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ପ୍ରତ୍ୟେକ ପଥରରେ କିଛି ନା କିଛି କାରୁକାର୍ଯ୍ୟ ଆପଣମାନେ ଦେଖିବେ। ପ୍ରତ୍ୟେକଟି ପଥରରେ କାରୁକାର୍ଯ୍ୟ, ବହୁତ ହି ବଢ଼ିଆ ସୁନ୍ଦର ମନ୍ଦିର। ଯେବେ ବି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ନିହାତି ଭାବେ ଆମେ ଆସୁଛୁ, ଭାଇ ଭଉଣୀ ଆସୁଛୁ ଦେଖିବା ପାଇଁ, ଆପଣମାନେ ମଧ୍ୟ ଆସନ୍ତୁ। ବହୁତ ବଢ଼ିଆ ହିଁ ଲାଗିବ ଆପଣମାନଙ୍କୁ ମନ୍ଦିର, ଯେଉଁଟାକି ବ୍ରହ୍ମେଶ୍ୱର ମନ୍ଦିର ନାମରେ ପରିଚିତ ସାରା ବିଶ୍ୱ ଇତିହାସରେ। ଲିପିବଦ୍ଧ ବ୍ରହ୍ମେଶ୍ୱର ମନ୍ଦିର। ମୁଁ କହିବି ଦେଖିବା ପାଇଁ ଦିଦିଙ୍କୁ। ଏଠି ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିବେ। ଦେଖନ୍ତୁ, ଗୋଟେ ବର୍ତ୍ତମାନ ସମୟରେ ଏମିତି ବି ଖୁଦାଇ ସେମିତି ସୁନ୍ଦର ମାନେ ମୂର୍ତ୍ତି ତିଆରି କରୁଥିବା କି ସେ ସେମିତି ମନ୍ଦିର ତିଆରି କରୁଥିବା ପାଇବେନି। ଏଇଟା ହେଉଛି ସେଇ 1058 ଖ୍ରୀଷ୍ଟାବ୍ଦର ମନ୍ଦିର। ପ୍ରତ୍ୟେକଟି ପଥରରେ କିଛି ନା କିଛି ଗୋଟେ ଆକୃତି ଦିଆଯାଇଛି। ସେ ସୁନ୍ଦର, ହଁ, ଏକ ପ୍ରାସାଦ ନିର୍ମିତ ଟାଇପ୍ର ଭଗବାନଙ୍କର ଏ ମନ୍ଦିର। ବହୁତ ସୁନ୍ଦର, ଏକଦମ ରୟାଲିଟି, ରୟାଲ ରୟାଲ ପୁରା ଏକଦମ ବଢ଼ିଆ ଲାଗୁଛି। ଆପଣମାନେ ଯେବେ ବି ଭୁବନେଶ୍ୱର ଆସୁଛନ୍ତି ପର୍ଯ୍ୟଟନ ବୁଲିବା ପାଇଁ, ପର୍ଯ୍ୟଟନ ସ୍ଥଳ ଅଛି, ଏଠିକି ଆସନ୍ତୁ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଦେଖା ଭଲସେ ଅଡ଼ିଏନ୍ସ ମାନେ, ଭିଉର୍ସ ମାନେ ଦେଖେଇବେ। ଫାଇନାଲି ଆପଣମାନଙ୍କୁ ମୁଁ ବ୍ରହ୍ମେଶ୍ୱର ମନ୍ଦିର ଦେଖେଇ ସାରିଛି। ଭାବୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦେବେ। ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ଠିକ୍ ସେମିତି ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଆଉ ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ ବ୍ରହ୍ମେଶ୍ୱର ମନ୍ଦିରର ବ୍ଲଗ୍ସଟେ। ତେଣୁ ନେକ୍ସଟ ବ୍ଲଗ୍ସରେ ଦେଖାହେବ। ରହୁଛି। ରହୁଛି। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।